ହାଇ ଫ୍ରେଣ୍ଡ, ଫାଇନାଲି ଏସ୍ଏସ୍ସି ଜିଡ଼ିର ପୋଷ୍ଟ ଆସିଗଲା। ଏସ୍ଏସ୍ସି ଜିଡ଼ି ପୋଷ୍ଟକୁ ଆମେ କାହିଁକି ଏତେ ଗୁରୁତ୍ୱ ଦେଇଥାଉ? କାରଣ ଏସ୍ଏସ୍ସି ଜିଡ଼ି ଯେତେବେଳେ ବି ପୋଷ୍ଟ କାଢ଼େ, ଟିକେ ବେଶୀ ଆମାଉଣ୍ଟର ପୋଷ୍ଟ କାଢ଼େ। ଏଥର ବି ସେମିତି ପାଖାପାଖି 25,000 ପ୍ଲସ୍ ଭେକେନ୍ସି କାଢ଼ିଛି। ଏପ୍ଲାଏ କେମିତି କରିବେ, ଏକ୍ଜାମ୍ ସେଣ୍ଟର ସିଟି କେଉଁଠି ଆସିବ, ଏକ୍ଜାମ୍ କେଉଁ ଟାଇପ୍ର ହେବ, କେଉଁ ପୋଷ୍ଟରେ କେତେ ଭେକେନ୍ସି ଅଛି, କ୍ୱାଲିଫିକେସନ୍ କ'ଣ ମାଗିଛି, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଜାଣିପାରିବେ। ଆପଣଙ୍କ ପୁରା ଡାଉଟ୍ କ୍ଲିଅର୍ ହେଇଯିବ। ଚାଲନ୍ତୁ ପ୍ରଥମେ ଦେଖିବା କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ ଆଉ କେବେ ଶେଷ ହେବ। ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି 1/12/2025ରୁ, କଣ୍ଟିନ୍ୟୁ ଚାଲିବ 31/12/2025 ପର୍ଯ୍ୟନ୍ତ। 31/12/25 ରାତି 11ଟା ପର୍ଯ୍ୟନ୍ତ ଆପଣ ଫର୍ମ ଆପ୍ଲାଏ କରିପାରିବେ। ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 1/1/2026 ରାତି 11ଟା ପର୍ଯ୍ୟନ୍ତ। ଆଉ ଫର୍ମରେ କିଛି ଯଦି ଆପଣଙ୍କ ତ୍ରୁଟି ଥିବ, କିଛି ଭୁଲ ଥିବ, ତାହା ଆପଣ 8/1/2026ରୁ 10/1/2026 ମଧ୍ୟରେ କରେକ୍ସନ୍ କରିପାରିବେ। ଆପଣଙ୍କର ଏକ୍ଜାମଟି କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ ଆଉ ଫେବୃଆରୀରୁ ଏପ୍ରିଲ 2026 ମଧ୍ୟରେ ହେବ। ଆପଣଙ୍କ ସ୍ୟାଲେରୀଟି 21,700ରୁ 69,100 ମଧ୍ୟରେ ରହିବ। ଦେଖିପାରୁଥିବେ, 25,487ଟି ପୋଷ୍ଟର ଭେକେନ୍ସି ଆସିଅଛି। ଆସନ୍ତୁ ଦେଖିବା କେଉଁ ପୋଷ୍ଟରେ କେତେ ଭେକେନ୍ସି ଅଛି। ସିଆଇଏସ୍ଏଫ୍ରେ 14,595ଟି ପୋଷ୍ଟ ଅଛି। ସିଆର୍ପିଏଫ୍ରେ 5490ଟି ପୋଷ୍ଟ ଅଛି। ଏସ୍ଏସ୍ବିରେ 1764ଟି ପୋଷ୍ଟ ଅଛି। ଆଇଟିବିପିରେ 1293ଟି ପୋଷ୍ଟ ଅଛି। ଏଆର୍ରେ 1706ଟି ପୋଷ୍ଟ ଅଛି। ଏସ୍ଏସ୍ଏଫ୍ରେ 23ଟି ପୋଷ୍ଟ ଅଛି। 25,478। ଏଇ ଯେଉଁ ପୋଷ୍ଟ ଅଛି, କେଉଁ ପୋଷ୍ଟର କ'ଣ କାମ ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ତା ପାଇଁ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ ନେଇ ଆସିବି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 23 ମଧ୍ୟରେ ହେଇଥିବା ଦରକାର। ତାପରେ ଏସ୍ସି ଏସ୍ଟି ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି, ଓବିସି ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି 3 ବର୍ଷ ଅଛି। ଏକ୍ଜାମଟି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। କ୍ୱେଶ୍ଚନ୍ ଚାରିଟି ପାର୍ଟରେ ଆସିବ। ପ୍ରଥମ ପାର୍ଟରେ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂର 20ଟି କ୍ୱେଶ୍ଚନ୍ ଆସିବ। ତାର ମାର୍କ 40 ମାର୍କ, ମାନେ ପ୍ରତ୍ୟେକଟି କ୍ୱେଶ୍ଚନ୍ 2 ମାର୍କର। ଆପଣ ଯଦି ଗୋଟିଏ କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, ତେବେ ଆପଣ 2 ମାର୍କ ପାଇବେ। ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ 20ଟି କ୍ୱେଶ୍ଚନ୍, 40 ମାର୍କ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 20ଟି କ୍ୱେଶ୍ଚନ୍, 40 ମାର୍କ। ଇଂଲିଶ କିମ୍ବା ହିନ୍ଦୀ 20ଟି କ୍ୱେଶ୍ଚନ୍, 40 ମାର୍କ। ଟୋଟାଲ ହେଉଛି 80ଟି କ୍ୱେଶ୍ଚନ୍, 160 ମାର୍କର। ଟାଇମ୍ ରହିବ ଆପଣଙ୍କୁ 60 ମିନିଟ୍। ନେଗେଟିଭ୍ ମାର୍କଟି ହେଉଛି 0.25, ମାନେ ଆପଣ ଯଦି ଚାରିଟି କ୍ୱେଶ୍ଚନ୍ ଭୁଲ କରିବେ, ତେବେ ଆପଣଙ୍କର ଗୋଟେ ମାର୍କ କଟା ହେବ। ଓଡ଼ିଶାର ପିଲାମାନେ ଇଷ୍ଟର୍ଣ୍ଣ ଜୋନ୍ରେ ଆପ୍ଲାଏ କରିବେ। ଇଷ୍ଟର୍ଣ୍ଣ ଜୋନ୍ରେ ଆମ ଏକ୍ଜାମ୍ ସେଣ୍ଟରଟା ହେଉଛି ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଆମ ଓଡ଼ିଶାରେ ଏହି ସିଟି ଗୁଡ଼ାରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାପରେ ଆସିଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏସ୍ଏସ୍ସି ଜିଡ଼ିରେ ଖାଲି ରନିଂଟା ରୁହେ। ମେଲ୍ମାନଙ୍କ ପାଇଁ 5 କିଲୋମିଟର 24 ମିନିଟ୍ରେ, 1.6 କିଲୋମିଟର 7 ମିନିଟ୍ରେ। ଫିମେଲ୍ମାନଙ୍କ ପାଇଁ 1.6 କିଲୋମିଟର 8.5 ମିନିଟ୍ରେ ଆଉ 800 ମିଟର 5 ମିନିଟ୍ରେ। ଏଇ ରନିଂ ଟେଷ୍ଟଟି କ'ଣ ପାଇଁ କରାଯାଏ ନା ଲଦାଖ ରିଜନ୍ ପାଇଁ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାସ୍ କରିବା ପରେ ମେଲ୍ କ୍ୟାଣ୍ଡିଡେଟ୍ ହାଇଟ୍ 170 cm ଦରକାର, ଫିମେଲ୍ କ୍ୟାଣ୍ଡିଡେଟ୍ର ହାଇଟ୍ 150 cm ଦରକାର। କିଛି ଷ୍ଟେଟ୍ ୱାଇଜ୍ ହାଇଟ୍ରେ ରିଲାକ୍ସେସନ୍ ଅଛି। ଚେଷ୍ଟ ଆପଣଙ୍କର 80 cm ହେଇଥିବା ଦରକାର ବିନା ଫୁଲେଇକି। ତାପରେ ଚେଷ୍ଟ ଫୁଲେଇକି ଆପଣଙ୍କୁ 5 cm extend କରିବା ଦରକାର। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍। ଆପ୍ଲାଏଟି ଆପଣ ssc.gov.in ୱେବସାଇଟ୍ରେ କରିପାରିବେ। ଆପ୍ଲାଏ ପ୍ରୋସେସ୍ ପାଇଁ ଏହି ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣ ମିନିମମ୍ 10 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। 1/1/2026 ସୁଦ୍ଧା ଆପଣଙ୍କ ସାର୍ଟିଫିକେଟଟା ଆସିଯାଇଥିବା ଦରକାର। ପୁରା ଡିଟେଲ୍ସ ଜାଣିପାରିଲେ କେଉଁଠି ଆପ୍ଲାଏ କରିବେ ଏବଂ ଆପ୍ଲାଏ ପ୍ରୋସେସଟି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ନିର୍ଭୁଲ ଭାବରେ କିଭଳି ଆପ୍ଲାଏ କରିବେ, ଭିଡ଼ିଓଟି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କର ଆସିବ, ଆପଣ କେମିତି ପ୍ରୋସେସରେ ଗଲେ ପାସ୍ କରି ଏସ୍ଏସ୍ସି ଜିଡ଼ିରେ ଜବ୍ ପାଇପାରିବେ। ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି ଷ୍ଟେପ୍ ବାଇ ଷ୍ଟେପ୍ରେ। ଧନ୍ୟବାଦ।